ମୁଁ ନିବେଦନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସାଂଗଠନିକ ସମ୍ପାଦକ ଆମର ବଭାଇଙ୍କୁ ଏବଂ ଆମର ଭିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ବରୀ କନ୍ଷ୍ଟିଚୁଏନ୍ସି ମାନ୍ୟବର ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ତାଙ୍କର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଏବଂ ବଳିଷ୍ଠ ଅଛି, ଯାହାକି ଆଜି ଆମେ 47 ସମ୍ପୂର୍ଣ୍ଣ ପଞ୍ଚାୟତ ମଧ୍ୟରୁ 32 ସରପଞ୍ଚ ମହୋଦୟ ମହୋଦୟା ଏବଂ 31 ସମିତି ସଭ୍ୟ ମହୋଦୟ ମହୋଦୟା ତତ୍ସହିତ ଆମର ବିଭିନ୍ନ ବର୍ଗର ବିଜୁ ଜନତା ଦଳର ନେତୃମଣ୍ଡଳୀ ତଥା ଆମର ସଭାପତି ଅଛନ୍ତି, ଯୁବ ସଭାପତି ଏବଂ ଜିଲ୍ଲା ଉପସଭାପତି ଅଛନ୍ତି, ତତ୍ସହିତ ଆମର ବିଭିନ୍ନ ସଂଗଠନର ଛାତ୍ର ସଂଗଠନର ଏବଂ ମହିଳା ସଂଗଠନର ନେତୃମଣ୍ଡଳୀମାନେ ଆସିଛନ୍ତି ଆଜି। ତାଙ୍କର ସମସ୍ତଙ୍କର ମାନ୍ୟବର ବିଧାୟିକାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହାତ ଯୋଡ଼ି ସମସ୍ତଙ୍କ ପାଖରେ ବିନମ୍ର ନିବେଦନ ଯେ ଆମ ବିଧାୟିକା ଦୀର୍ଘ 5 ଭିତରେ ବରୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ଅଛନ୍ତି, ଯାହାକି ଆମେ ଗୋଟିଏ ଅର୍ଥରେ କହିବାକୁ ଗଲେ ଯେ ସିଏ ମେଡିକାଲ ପାଖରୁ ଆରମ୍ଭ କରି ମଶାଣୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ଲୋକମାନଙ୍କ ସାଥିରେ ରହିଥାନ୍ତି। ବରୀର ଡେଭଲପମେଣ୍ଟ କରିବା ପାଇଁ ସିଏ ଅହରାତ୍ର ପରିଶ୍ରମ କରନ୍ତି, ସକାଳୁ ସଞ୍ଜ ଯାଏ ତାଙ୍କର ରାତି ଯାଏ ତାଙ୍କର ବରୀ ଅଞ୍ଚଳ ଗସ୍ତ ବିଶେଷ ଭୂମିକା ଦେଇଛି ବରୀ ଅଞ୍ଚଳକୁ ଡେଭଲପମେଣ୍ଟ କରିବା ପାଇଁ, ଯାହାକି ତାକୁ ବରୀ ଅଞ୍ଚଳବାସୀ ତାହାଙ୍କୁ ମାନ୍ୟବର ବିଧାୟକ 108 ଆମ୍ବୁଲାନ୍ସ ଭାବରେ ବିବେଚନା କରନ୍ତି। ତେଣୁ ମାନ୍ୟବର ବିଧାୟିକା ପ୍ରତି କ୍ଷେତ୍ରରେ ଜନସାଧାରଣଙ୍କ ସହିତ, ବରିଷ୍ଠ ନାଗରିକମାନଙ୍କ ସହିତ ଏବଂ ବୁଦ୍ଧିଜୀବୀଙ୍କ ଗଣଙ୍କ ସହିତ, ଛାତ୍ରଙ୍କ ସହିତ, ମହିଳାଙ୍କ ସହିତ, ସବୁ ଛୋଟ ପିଲାମାନଙ୍କ ସହିତ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଫଳବତୀ କରାଇବାରେ ସିଏ ପ୍ରମୁଖ ଭୂମିକା ନେଇଛନ୍ତି, ଯାହାକି ସମସ୍ତଙ୍କର ଆଦର ଅଛି, ମାନ୍ୟବର ବିଧାୟିକାଙ୍କ ପ୍ରତି ଶ୍ରଦ୍ଧା ଅଛି। ତେଣୁ ଜଣେ ବରିଷ୍ଠ ସେବିକା ହିସାବରେ, ବରୀର ଜଣେ ସେବିକା ହିସାବରେ ତାଙ୍କୁ ଆମେ ଗ୍ରହଣୀୟ କରିଥାଉ।